କେନ୍ଦ୍ରାପଡ଼ା ଜିଲ୍ଲା କଥା କହିବା, କେନ୍ଦ୍ରାପଡ଼ା ଜିଲ୍ଲାରେ ସବୁ ସମୟରେ ବାଲି ମାଫିଆଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଉଛୁ। ଆମେ ଯଦି କହିବା କେନ୍ଦ୍ରାପଡ଼ା ଜିଲ୍ଲାର ମହାନଦୀ ତଟ କଥା କହିବା, କିମ୍ବା ଅନ୍ୟ ପକ୍ଷରେ ଚିତ୍ରକଳା, ଅନ୍ୟ ପକ୍ଷରେ ବାଘଣୀଠୁ ଆରମ୍ଭ କରି ବ୍ରାହ୍ମଣୀ ନଦୀ ପର୍ଯ୍ୟନ୍ତ, ତେବେ ଏହି ବାଲି ମାଫିଆଙ୍କର ନେଟୱାର୍କ ମଧ୍ୟ ଷ୍ଟ୍ରଙ୍ଗ ରହିଛି। ତେବେ କହିବା କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ତେବେ ଆମେ ଯେତେବେଳେ କହିବା କେନ୍ଦ୍ରାପଡ଼ା ଜିଲ୍ଲାପାଳ ଯେତେବେଳେ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି, ତେବେ ସାଧାରଣ ଲୋକ ନିଶ୍ଚିତ ଭାବେ କ୍ରୋଧାନ୍ୱିତ ହୋଇଛନ୍ତି ଏବଂ ରାସ୍ତାକୁ ରାଜରାସ୍ତାକୁ ମଧ୍ୟ ଅଲେଇଛନ୍ତି। ତେବେ ଆମେ କହିବା କେନ୍ଦ୍ରାପଡ଼ା ଜିଲ୍ଲା ପଟାମୁଣ୍ଡେଇ ଅଞ୍ଚଳ ଯେଉଁଟା ରହିଛି, ଅଳପୁରା ଦାମୋଦରପୁର ପାଟଣା ଗାଁର ଚିତ୍ର ଆମେ ସିଧାସଳଖ ଦେଖାଉଛୁ। ଯେଉଁ ବ୍ରାହ୍ମଣୀ ନଦୀ ରହିଛି, ଆପଣ ସିଧାସଳଖ ଦେଖୁଛନ୍ତି ବାଲି ମାଫିଆମାନେ କିଭଳି ଭାବେ ବାଲି ଏଠୁ ଉଠାଉଛନ୍ତି, ଆପଣ ସିଧାସଳଖ ତାଜା ଚିତ୍ର ଦେଖାଉଛୁ ଆମେ। ତେବେ ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ଗ୍ରାମର ତମାମ ମହିଳା ଏବଂ ପୁରୁଷମାନେ ଗୋଟିଏ ପ୍ରକାର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ଭେଟିଛନ୍ତି, ଅନ୍ୟପକ୍ଷରେ ନ୍ୟାୟ ପାଇଁ ମଧ୍ୟ ସିଏ ଭେଟିଛନ୍ତି, କେନ୍ଦ୍ରାପଡ଼ା ଏସ୍ପି ନୀତି ଶେଖରଙ୍କୁ ମଧ୍ୟ ଭେଟିଛନ୍ତି। ତେବେ କ'ଣ ମିଳୁଛି ତାଙ୍କୁ ନ୍ୟାୟ, ସିଧାସଳଖ କଥା ହେବା। ବର୍ତ୍ତମାନ ଯେଉଁ ଆମେ ଦେଖୁଛେ, ଯେଉଁ ବାଲି ନଦୀ ପଠାରେ ସାଧାରଣ ଜନତାମାନେ ଗୋଟିଏ ପ୍ରକାର ପ୍ରତିବାଦ କରୁଛନ୍ତି, ତେବେ ନିଶ୍ଚିତ ଭାବେ ଯେତେବେଳେ ମହାମାରୀ କରୋନାକୁ ନେଇ ସାରା ବିଶ୍ୱ ଆତଙ୍କିତ ରହିଛି, ଏହି ପରିପ୍ରେକ୍ଷୀରେ କହିବା ବାଲି ମାଫିଆଙ୍କର ଦୌରାତ୍ମ୍ୟ ଦିନକୁ ଦିନ ବୃଦ୍ଧି ପାଉଛି। ତେବେ ଏ ନେଇ ଯେଉଁ ଗାଁର ମୁରବୀ ଅଛନ୍ତି, ଆମେ ବର୍ତ୍ତମାନ ଦାମୋଦର ପାଟଣା ଗାଁର ଯେଉଁ ମୁରବୀମାନେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ପାଇଁ ଆପଣମାନେ ଆଜ୍ଞା ଏଠି ପାଞ୍ଚ ବର୍ଷ ଧରିକି ବାଲି ମାଫିଆମାନେ ଅବୈଧ ଭାବରେ ସରକାରୀ କର୍ମଚାରୀମାନଙ୍କ ସହିତ ସଲାସୁତୁରା କରି ଲକ୍ଷ ଲକ୍ଷ ଟଙ୍କାର ଚୋରା ବାଲି ଚାଲାଣ କରୁଛନ୍ତି। ଆଉ ଆମେ ଯେଉଁମାନେ ଏ ବ୍ରାହ୍ମଣୀ ନଦୀ ଉପରେ ନିର୍ଭରଶୀଳ, ଆମେ ତଟବର୍ତ୍ତୀ ଯେଉଁ ଗାଁର ବାସିନ୍ଦା, ନଦୀ ଉପରେ ସମ୍ପୂର୍ଣ୍ଣ ଭାବେ ନିର୍ଭରଶୀଳ। ଆମର ଦୈନନ୍ଦିନ କର୍ମ କରିବା ପାଇଁ ଗାଧୋଇବା ପାଦିବା ଠାରୁ ଆରମ୍ଭ କରି ନଦୀ ପାଣି ପର୍ଯ୍ୟନ୍ତ ବ୍ୟବହାର କରୁଛୁ, ଜଳର ଅନ୍ୟ କୌଣସି ପ୍ରକାର ସୁବିଧା ଏଠି ନାହିଁ। କିନ୍ତୁ ଏଠି ଶହ ଶହ ଗାଡ଼ି ଡେଲି ଆସୁଛି ଏବଂ ସେ ଡ୍ରାଇଭରମାନଙ୍କ ଉପସ୍ଥିତିରେ ଝିଅ ବୋହୂମାନେ ଏଠିକି ବାହାରି ପାରୁନାହାନ୍ତି, ନଦୀକି ଗାଧୋଇବା ପାଇଁ ବି ଆସିପାରୁନାହାନ୍ତି, ସେମାନେ ଅଶ୍ଳୀଳ ଟିପ୍ପଣୀ କରୁଛନ୍ତି, ଦୁର୍ବ୍ୟବହାର କରୁଛନ୍ତି। ଆଉ ଆମେ ପ୍ରତିବାଦ କଲେ, ଏଠୁ ବାଲି ଯେଉଁ ଖୋଳା ହୋଇଛି ଆମେ ପ୍ରତିବାଦ କଲେ ସେମାନେ ଆମକୁ ନାଲି ଆଖି ଦେଖାଉଛନ୍ତି, ବନ୍ଧୁକର ଭୟ ଦେଖାଉଛନ୍ତି, ଠେଙ୍ଗାବେଳି ଧରୁଛନ୍ତି। ଗତକାଲି ମଧ୍ୟ ସେହିଭଳି ପ୍ରତିବାଦ କରିବାରୁ ପୋଲିସର ଉପସ୍ଥିତିରେ ଗୁଣ୍ଡାମାନଙ୍କୁ ନେଇକି ମାଡ଼ଗୋଳ କରାଯାଇଛି, ପିଟାପିଟି କରାଯାଇଛି, ଆହତ ହୋଇଛନ୍ତି ଏବଂ ପ୍ରତିବାଦ କରିବା ପାଇଁ ଆଜି ଆମ ଗ୍ରାମର ବହୁତ ଲୋକ କଲେକ୍ଟର ଅଫିସ୍କୁ ଯାଇଛନ୍ତି, କଲେକ୍ଟର ମହାଶୟଙ୍କୁ ଭେଟିବା ପାଇଁ ଏବଂ ଏସ୍ପି ଅଫିସ୍ ଯାଇକି ଏଫ୍ ସି ମହାଶୟଙ୍କୁ ମଧ୍ୟ ଭେଟିକି ତାଙ୍କୁ ଦରଖାସ୍ତ ଦିଆଯାଇଛି, ଏହାର କିଛି ପ୍ରତିକାର କରିବା ପାଇଁ ମଧ୍ୟ ତାଙ୍କୁ ଅନୁରୋଧ କରାଯାଇଛି। ତ ଆପଣ ସିଧାସଳଖ ଯେଉଁ ଚିତ୍ର ଦେଖୁଛନ୍ତି, ଏଇଟା ରହିଛି ଦାମୋଦର ପାଟଣା ଗାଁ ରହିଛି, ଦାମୋଦର ପାଟଣା ଗାଁର ସାଧାରଣ ଜନତା ଗୋଟେ ପ୍ରକାର ପ୍ରତିବାଦ କରୁଛନ୍ତି। ତେବେ ବାଲି ମାଫିଆଙ୍କର ଦିନକୁ ଦିନ ଦରାତ୍ମ ବୃଦ୍ଧି ପାଉଥିବା ବେଳେ ସାଧାରଣ ଜନତା ଗୋଟେ ପ୍ରକାର ନିଷ୍ପେଷିତ ଏବଂ ନିର୍ଯାତିତ ଅବସ୍ଥାରେ ଅଛନ୍ତି, କ'ଣ କହିବେ ଆଜ୍ଞା? ଆଜ୍ଞା, ମୁଁ ତ ନିଜେ ସେମାନଙ୍କର ଅତ୍ୟାଚାରରେ ବହୁତ ପୀଡ଼ିତ। କାଲି ଯାହା ହେଲେ ବି ଆମ ସ୍ତ୍ରୀ ଲୋକମାନେ ଏଠିକି ଆସିଥିଲେ ନଈଦିକି, ତାଙ୍କର ଦୈନନ୍ଦିନ ଜୀବନ ଗାଧେଇବା ବାଧେଇବା ଭଲ ମନ୍ଦ ଚଳାଚଳି କରୁଛନ୍ତି। ସେମାନଙ୍କ ବିଷୟରେ ସେମାନଙ୍କୁ ଗାଳି ଗୁଲଜ କରି ସେମାନେ ଯାଇକି ଅବଜେକ୍ସନ୍ କଲାବେଳକୁ ସେମାନଙ୍କୁ ଗାଳି ଗୁଲଜ କରିଛନ୍ତି, ଆଉ ତାଙ୍କ ପିଲାମାନେ ଏଠି କେଉଁ ମାଛ ଧରୁଥିଲେ ସେମାନଙ୍କୁ ଆସିକି ପଛରୁ ପିଟିଛନ୍ତି, ପୋଲିସ ସେ ଟାଇମ୍ରେ ଉପସ୍ଥିତ ହୋଇଯାଇଛନ୍ତି। ମାନେ ଯେପର୍ଯ୍ୟନ୍ତ ଗଣ୍ଡଗୋଳ ଆରମ୍ଭ ହେଉଛି ସେପର୍ଯ୍ୟନ୍ତ ପୋଲିସ ବି ଆସିକି ରହିଯାଇଛନ୍ତି। ତା ପୂର୍ବରୁ ସେମାନେ ଏସ୍ପିକୁ ବି ଡାକିକି ତାଙ୍କୁ କହିଦେଇଛନ୍ତି ଯେ ତୁମେ ତାକୁ ଛାଡ଼ିଦିଅ, ସେମାନେ ଏସବୁ ଜିନିଷ ସେ କରିବେ। ତାହେଲେ ଆମର ଏଇ ଜମି ଜାଗାରେ ତ ଭଲ ମନ୍ଦ ଆମେ କ'ଣ ସବୁ ଛାଡ଼ି ଛାଡ଼ି ଏଠିକି ପଳାଇଯିବୁ? ତାହେଲେ ଆମେ ନ୍ୟାୟ ଚାହୁଁଛୁ, ଆପଣ ନ୍ୟାୟ ଦିଅନ୍ତୁ। ଆମର ସ୍ତ୍ରୀ ଲୋକମାନେ କାଲି ବହୁତ ପୀଡ଼ିତ ହୋଇଛନ୍ତି, ସେମାନେ ବି ଯାଇଛନ୍ତି କଲେକ୍ଟର ଅଫିସ୍, କଲେକ୍ଟର ଅଫିସ୍ରେ ବି ସେମାନଙ୍କ ଭିଜୁଆଲ୍ ଦିଆଯାଇଛି, ସମସ୍ତ କଲେକ୍ଟର ସାହେବଙ୍କୁ ବି ଚିଠି ଆମେ ବାଇ ପୋଷ୍ଟ କରିଛୁ, ତହସିଲଦାରଙ୍କୁ ବି ଯାଇକି ଭେଟିକି ଆମେ ସେଠି ଦେଇକି ଆସିଛୁ। ତାପରେ ବି ସେମାନେ ଏସବୁ ଜିନିଷରେ ମାନେ କିଛି କରୁନାହାନ୍ତି। ଆଜ୍ଞା, ଏଠି ନଦୀଘାଟ ନିଲାମ ଯାଇଛି କି? ନିଲାମ ଆମେ ଜାଣିନୁ, ସେ ଚାରି ପାଞ୍ଚ ବର୍ଷ ହେଲାଣି ଅଳପୁଆ ପଞ୍ଚାୟତରେ କରୁଛନ୍ତି ବୋଲି ଜାଣିଛୁ, କିନ୍ତୁ ଦାମଦରପାଟଣା ଭିତରକୁ ଏହି ବର୍ଷ ସେମାନେ ପ୍ରଥମ ନିକ୍ଷେପ କଲେ, କିନ୍ତୁ ତା ପୂର୍ବରୁ ସେମାନେ ଦୁନିଆ ଲୋକଙ୍କୁ ଧରି ସେମାନଙ୍କୁ ପଇସାପତ୍ର ଦେଇକି କ'ଣ କରି ସେମାନେ ତାଙ୍କର ସେପଟେ ଚଲେଇଥିଲେ, କିନ୍ତୁ ଏଥିରେ ଯେତେବେଳେ ନିଜର ସମ୍ପତ୍ତି ଉପରକୁ ଆସିଛନ୍ତି, ଆମ ସ୍ତ୍ରୀ ଲୋକମାନେ ସବୁ ଅସୁବିଧା ହୋଇଛି, ସେମାନେ ଅବଜେକ୍ସନ୍ କଲାବେଳକୁ ସେମାନଙ୍କ ସହିତ ଗଣ୍ଡଗୋଳ କରିଛନ୍ତି। ତ ନିଶ୍ଚିନ୍ତ ଭାବରେ କହିବା ବାଲି ମାଫିଆଙ୍କର ଯେଉଁ ଦରାତ୍ମ ରହିଛି, ଅନ୍ୟପକ୍ଷରେ ବନ୍ଧୁକ ଛୁରୁ ଦେଖାଇବା, ଠେଙ୍ଗା ଦେଖାଇବା ଏବଂ ଏହି ଅଞ୍ଚଳର ସାଧାରଣ ଜନତାଙ୍କୁ ଭୟଭୀତ କରିବା, ମହିଳାମାନଙ୍କୁ ଦୁର୍ବ୍ୟବହାର କରିବା ପ୍ରସଙ୍ଗକୁ ନିଶ୍ଚିନ୍ତ ଭାବେ ଏହି ସାଧାରଣ ଜନତାମାନେ ଗୋଟେ ପ୍ରକାର ଘୃଣା କରୁଛନ୍ତି। ତେବେ ବାଲି ମାଫିଆଙ୍କୁ କିଏ ଦେଇଛି ନିର୍ଦ୍ଦେଶ ବାଲି ଉଠାଇବା ପାଇଁ? ତେବେ ତମାମ ବ୍ୟକ୍ତିମାନଙ୍କ ପ୍ରତିକ୍ରିୟା ନେବା କ'ଣ କହିବେ? ଅଳପୁଆର ବାଲି ନିଲାମଟା ଯାଇଛି ବୋଲି ଆମେ ଜାଣିଛୁ, ଦାମଦରପାଟଣା ବାଲି ନିଲାମ ଯାଇନାହିଁ। ତେଣୁକରି ଦୀର୍ଘ ଦିନ ହୋଇ ଏଠି ବାଲି ମାଫିଆମାନେ ବାଲି ଚାଳନ କରୁଛନ୍ତି, ଶହ ଶହ ହଜାର ହଜାର ଟ୍ରକ୍ର ବାଲି ନେଉଛନ୍ତି। ଝିଅ ବୋହୂ ଏଠାରେ ଗାଧୋଇ ପାରୁନାହାନ୍ତି, ଆମେ ପାନୀୟ ଜଳ ବି ପାଇବାକୁ ଆମର ଏପଟ ପାଖରେ ଟ୍ୟୁବୱେଲ୍ ବଗେରା କିଛି ନାହିଁ, ତେଣୁକରି ଆମେ ଏଠି ପାଣି ନଦୀ ପାଇଁ ସମସ୍ତେ ନିର୍ଭର। ତେଣୁକରି ଏମାନଙ୍କର ପୋଲିସ ବି ଆସିକି ଆମକୁ ଘର ଧମକା କରୁଛନ୍ତି,
ତାପରେ ମାଫିଆମାନେ ବି ଆମକୁ ଡରାଧମା କରୁଛନ୍ତି। ହଁ, ତେଣୁକରି ଆମେ ଆଜି କଲେକ୍ଟର ପାଖକୁ ଯାଇଥିଲୁ। ତ ନିଶ୍ଚିତ ଭାବରେ କହିବା କିଛି ମହିଳାମାନଙ୍କର ଯେଉଁ ମାଆ ମାନେ ଅଛନ୍ତି ତାଙ୍କ ପ୍ରତିକ୍ରିୟା ମା, ଆପଣମାନେ କ'ଣ ପାଇଁ ପ୍ରତିବାଦ କରୁଛନ୍ତି, କ'ଣ ସମସ୍ୟା? ଆମେ ସମ୍ପୂର୍ଣ୍ଣ ନିର୍ଭର କରୁଛୁ ନଦୀରେ, କାହିଁକି ନା ନଦୀ ତଟରେ ଆମ ଘର। ଏମାନେ ଯଦି ବାଲି ଏଇଭଳି ନେବେ ତାହେଲେ ଆମ ଘର ଦ୍ୱାରା ବି ସବୁ ଭାସିଯିବ, ରହିବନି କିଛି। ତାପରେ ଆମକୁ ଯେଉଁ ଭଳିଆ ସେମାନେ ବ୍ୟବହାର କରୁଛନ୍ତି, ଆମେ ଗାଧୋଇବାକୁ ବି ସେମାନେ ଆମକୁ ଛାଡ଼ୁନାହାନ୍ତି। ଏଠି ସବୁବେଳେ ପାଇଁ ସେମାନେ ଆମକୁ ଚାହିଁ ବସୁଛନ୍ତି, ଆମକୁ ଖରାପ ଅଶ୍ଳୀଳ ଭାଷା ବ୍ୟବହାର କହୁଛନ୍ତି ସେମାନେ। ତେଣୁକରି ଆମେ କ'ଣ କରିବୁ, ଏମାନଙ୍କୁ ଏଠୁ ହଟେଇବାକୁ ପଡ଼ିବ, ଯେତେ ଶୀଘ୍ର ଏ ବାଲିଘାଟଟି ବନ୍ଦ କରାଯାଉ। ଆମକୁ ଏଇଭଳିଆ କିଛି ମାନେ ସୁଯୋଗ ଦିଅନ୍ତୁ, ଏମାନେ ସ୍ତ୍ରୀ ଲୋକମାନଙ୍କୁ କିଛି ସମସ୍ତଙ୍କ ଅସୁବିଧାରୁ ଟିକେ ରକ୍ଷା କରନ୍ତୁ, ଆମର ଏତିକି ହେଉଛି କଥା। ଯଦି ସରକାରୀ ତହବିଲକୁ ଯାଉଛି ଅଳପୁଆର ଯେଉଁ ବାଲିଘାଟ ନିଲାମ କରାଯାଇଛି, ତେବେ କହିବା ଦାମୋଦର ପଟଣା ଗାଁର ଲୋକଙ୍କ କହିବା କଥା ଯେ କି ଏଠି ବର୍ତ୍ତମାନ ନିଲାମ ନିଆଯାଇନି, ତେବେ ବେଆଇନ ଭାବେ କିଭଳି ଭାବେ ବାଲି ମାଫିଆମାନେ ନିଜର ଦରାତ୍ମ ବୃଦ୍ଧି କରୁଛନ୍ତି ଏବଂ ହଜାର ହଜାର ଟ୍ରିପ୍ ଜେସି ହାଇବା ସାହାଯ୍ୟରେ ଉଠାଉଛନ୍ତି ଏବଂ ସାଧାରଣ ଜନତାଙ୍କୁ ଆତଙ୍କିତ କରୁଛନ୍ତି, କ'ଣ କହିବା? ଆମେ ନଦୀ ତଟରେ ବାସ କରୁଛୁ, ଆମ ଘର ଦ୍ୱାରା ଆମର ଏଇଠି ସବୁ ଆମର ଏଇ ନଦୀ ଖାଇଯାଉଛି ବୋଲି ଆମର ଜମି ପଠା ସବୁ ଆମେ ସେଇଥିପାଇଁ ସ୍ପର କରିଛୁ। ଆଗରେ ସ୍ପର ତିଆରି ହେଲା, ଆମର ସୁରକ୍ଷା ହେଇଯିବ, ଆମ ନଦୀ ପୋତି ହେଇଯିବ, ଆମେ ସୁରକ୍ଷିତ ଭାବରେ ଚଳିବୁ, କିନ୍ତୁ ସେଇଟା ହେଇପାରିଲାନି। ଏ ବାଲି ମାଫିଆମାନେ ପଶି ଆମ ସମ୍ପତ୍ତି ଉପରୁ ଜମି ବାଲି ଉଠାଉଛନ୍ତି, ହେଲେ ଆମ ଝିଅ ବୋହୂମାନେ ଯେଉଁ ଗାଧୁଆ ପାଧୁଆ କରିବା ପାଇଁ ଆସୁଛନ୍ତି ସେମାନଙ୍କ ସାଙ୍ଗରେ ଅଶ୍ଳୀଳ ବ୍ୟବହାର କରୁଛନ୍ତି, ଆମେ କେମିତି କ'ଣ ଚଳିବୁ ଏଠି? ସେଇଥିପାଇଁ ଆମେ ଏଇ କାଲି ସ୍ତ୍ରୀ ଲୋକମାନେ ଆସିକି ସେମାନଙ୍କୁ ଅବଜେକ୍ସନ୍ କରିଥିଲେ, କଲା ଭିତରେ ସେମାନେ ନ ମାନି ପଳାଇ ଯାଇଥିଲେ। ଗଲାପରେ ସନ୍ଧ୍ୟାବେଳେ ଆମେ ପୁଣି ଲୁଗାପଟା ଧୁଆଧୁଇ କରି ଆମେ ସନ୍ଧ୍ୟା ଦେବା ପାଇଁ ଆସିଛୁ, ଆମେ ଲୁଗାପଟା ଧୁଆଧୁଇ କରୁଛୁ, ପୋଲିସଙ୍କ ଉପସ୍ଥିତିରେ ଆମ ଛୋଟ ପିଲାମାନେ ଏଠି ମାଛ ଧରୁଛନ୍ତି, ସେମାନଙ୍କୁ ପିଟିଲେ, ପିଟିଲା ପରେ ଆମେ ସବୁ ଆସିଲା ପରେ ପୋଲିସ କହୁଛନ୍ତି ଯେ ସେମାନେ ଏଠୁ ତମେ ତାଙ୍କୁ ଛାଡ଼ିଦିଅ, ସେମାନେ ଏଠୁ ବାଲି ଉଠେଇବେ, ତମେ କ'ଣ ପାଇଁ ସେମାନଙ୍କ ସାଙ୍ଗେ ଝଗଡ଼ା କରୁଛ? ଆମ ସମ୍ପତ୍ତି ଆମେ ଛାଡ଼ିଦେବୁ କେବେ? ଛାଡ଼ିବୁନୁ, ଆମ ଝିଅ ବୋହୂଙ୍କର ଇଜ୍ଜତ ନାହିଁ, ଆମ ଇଜ୍ଜତ ସାଙ୍ଗରେ ସେମାନେ ଆମେ ଏଠି ଗାଧୁଆ ପାଧୁଆ କରିବୁ, ସେମାନେ ଆମ ଇଜ୍ଜତରେ ଖେଳ ଖେଳିବେ? ହଁ, ଆମେ ଆମ ଜମିବାଡ଼ି ଯେତେବେଳେ ଆମର ଯାଇଛି ଆମେ ସେ ତାକୁ ଆମେ ସୁରକ୍ଷିତ କରିବୁ କି ନାହିଁ? ଆମର ଏଇଟା ହେଉଛି ଆମର କମ୍ପ୍ଲେନ୍, ଆମେ ଆମର ସୁରକ୍ଷିତ ଆମ ନଦୀକି ଆମେ ଚାହୁଁଛୁ। ତ ସବୁ ସମୟରେ ମହିଳାମାନଙ୍କ କଥା ଯେତେବେଳେ ସରକାର ଚିନ୍ତା କରୁଛନ୍ତି, ଅନ୍ୟପକ୍ଷରେ କହିବା ମହିଳାମାନଙ୍କୁ ସମ୍ମାନ ମିଳୁଛି, ତେବେ ଏହିପରି କରିକି ବାଲି ମାଫିଆଙ୍କ ଦ୍ୱାରା ମହିଳାମାନେ କିଭଳି ଭାବରେ ନିର୍ଯାତିତ ହେଉଛନ୍ତି, ଅଶାଳୀନ ମନ୍ତବ୍ୟ ମଧ୍ୟ ମହିଳାମାନଙ୍କୁ ଦେଉଛନ୍ତି, ଯେଉଁ କଥା ରହିଛି ନଦୀ ତଟବର୍ତ୍ତୀରେ ଗ୍ରାମାଞ୍ଚଳର ସାଧାରଣ ଜନତା ଯେଉଁ ସ୍ନାନ କରନ୍ତି ଗାଧୋଇବାକୁ ଆସନ୍ତି, ଏ ନେଇକରି ନିଶ୍ଚିନ୍ତ ଭାବେ ସେମାନେ ଗୋଟେ ଲଜ୍ଜାକୁ କିଭଳି ଭାବେ ବିତରଣ କରିବେ, ଏ ନେଇ ତାଙ୍କର ମଧ୍ୟ ପ୍ରତିକ୍ରିୟା ରହିଛି। ଆଉ ମାଆମାନେ ଅଛନ୍ତି, କ'ଣ କହିବେ ମାଉସୀ, କ'ଣ ଅସୁବିଧା ରହିଛି? ଅସୁବିଧା ଆମେ ନଈରେ ସବୁ ବ୍ୟବହାର ଆମେ ନଈ ଦେଇପାରିବା, ଆମ ଘର ପାଖରେ ନଈ, ଆମର ଇଏ ବନ୍ଧ ଖାଇଯିବ ବୋଲିକିନି ଇଏ ସବୁ ଗଡ଼ିଆ କରିଦେଲେ ନଈକି ଆମେ କେମିତି ଚଳିବୁ? ସବୁ ଅସୁବିଧାରୁ କାଲି ମାଡ଼ଗୋଳ କ'ଣ କରୁଛନ୍ତି, ଆମ ପିଲାମାନଙ୍କୁ ସବୁ ମାରିଛନ୍ତି। ଆମେ ସ୍ତ୍ରୀ ଲୋକମାନେ ଆଇଲୁ ସେଠି ବନ୍ଦ କଲୁ, ଆମେ କହିଲୁ ଏଠିକି ଆସିବନି, ତମ ଗାଡ଼ି ଆଗକୁ ହଟା, ସେ ଆଗକୁ ହଟେଇଲେ, ସେଠି ଗାଡ଼ି ତା ଲକ୍ କରିକି ରଖିଲେ, ତାପରେ ରାତିରେ ଆସିକିନି ମାଡ଼ଗୋଳ କରୁଛନ୍ତି ପିଲାମାନଙ୍କୁ। ତ କହିବା ଗତକାଲି ଯେଉଁ ରହିଛି, ଗତକାଲି ମଧ୍ୟ ଏଇ ମହିଳାମାନଙ୍କର ଯେଉଁ ଦୁର୍ବ୍ୟବହାର କରାଯାଇଛି ବାଲି ମାଫିଆମାନେ, ଅନ୍ୟପକ୍ଷରେ କହିବା ପୋଲିସ ଉପସ୍ଥିତିରେ ଏ ଗାଁର ଯୁବକମାନଙ୍କୁ ମଧ୍ୟ ଆକ୍ରମଣ କରାଯାଇଛି ବୋଲି ଗୋଟେ ସଙ୍ଗୀନ ଅଭିଯୋଗ କରୁଛନ୍ତି ଗ୍ରାମବାସୀ। ତମେ ମା କ'ଣ କହିବେ? ଆମର ତ ନଈରେ ସବୁ ଚଳାଚଳି, ଏଠି ସଫା ସୁଫି ଗାଧୁଆ ପାଧୁଆ ଭଲ ମତ, ପାଣି ବି ଆମେ କାରବାର ପାଇଁ ଘରକୁ ନେଉ, ପିଆ ପିଇ ବି ସେଇ ଏଇ ନଈ ପାଣି ହୁଏ, ଆମର ଟ୍ୟୁବଲ୍ ନାହିଁ କି କୂଅ ନାହିଁ, ଆମେ ନଈରେ ସବୁବେଳେ ପାଇଁ ନିର୍ଭର। ଆଉ ସେମାନେ ଯଦି ଏଭଳିଆ ଆସିକି କରିବେ ଆମେ ସେଠି କେମିତି କ'ଣ ଚଳାଚଳ କରିବୁ, ସେ ବ୍ୟବସ୍ଥା ଆପଣଙ୍କ। ତ ସେ ସମାନ ଗୋଟିଏ କଥା କହିବା, ଯେତେବେଳେ ପାନୀୟ ଜଳର ସମସ୍ୟା ରହୁଛି, ତେବେ ସମସ୍ୟା ଏଇ ଗାଁକୁ ଅନେକ ସମୟରେ ପାନୀୟ ଜଳର ସମସ୍ୟା ରହି ଗାଁର ସାଧାରଣ ଜନତା ନଦୀରେ ନିର୍ଭର କରିଥାନ୍ତି, ତେବେ କହିବା ଯେତେବେଳେ ନଳକୂପଟିଏ ନାହିଁ କୂଅଟିଏ ନାହିଁ, ତେବେ ଏଇ ପାଣିକୁ ନେଇ ସେମାନେ ବ୍ୟବହାର କରିଥାନ୍ତି, ତାଙ୍କର ସବୁ ସମୟରେ ବ୍ୟବହାର କରାଯାଇଥାଏ, ତେବେ କହିବା କେନ୍ଦ୍ରାପଡ଼ା ଜିଲ୍ଲାପାଳ ହୁଅନ୍ତୁ କିମ୍ବା ସ୍ଥାନୀୟ ବିଧାୟକ ହୁଅନ୍ତୁ, ଏଥିପ୍ରତି କ'ଣ ପାଇଁ ଦୃଷ୍ଟି ଦେଉନାହାନ୍ତି? ଯେତେବେଳେ କହିବା ଗାଁର ବିକାଶର କଥା ଉଠୁଛି, ଗାଁର ମହିଳାମାନଙ୍କର ସୁରକ୍ଷାର କଥା ଉଠୁଛି, ଗାଁର ଯେଉଁ ନଦୀ ତଟବର୍ତ୍ତୀ ଗାଁକୁ ରହିଛି ସୁରକ୍ଷା ପାଇଁ ସ୍ପର ମଧ୍ୟ ପ୍ରଶାସନ ତରଫରୁ କରାଯାଉଛି, ତେବେ ବାଲି ମାଫିଆମାନଙ୍କୁ କ'ଣ ପାଇଁ ନିର୍ଦ୍ଦେଶ ଦିଆହେଉଛି, ସେମାନେ କ'ଣ ପାଇଁ ବେଆଇନ ଭାବେ ଏଠୁ ବାଲି ଉଠାଉଛନ୍ତି, ଏ ନେଇ ସାଧାରଣରେ ଉଠୁଛି ପ୍ରଶ୍ନ। ତେବେ ଦେଖାଯାଉ ଆଗାମୀ ଦିନ କହିବ ଏଇ ବାଲି ମାଫିଆ ଏଠୁ ହଟୁଛନ୍ତି ନା ମହିଳାମାନଙ୍କର ସମ୍ମାନ ରହୁଛି। କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କା, ତର୍ଗ ଷ୍ଟାର୍ଟିଂ।